सब्सक्राइब करन्तु ओडिया यूट्यूब चैनल ई फार्मिंग ओडिशा को एवं पाखरे थिबा बेल आइकन को प्रेस करन्तु लेटेस्ट अपडेट वीडियो सबटु प्रथमे देखिबा पई। नमस्कार दर्शक बंधु, मु प्रशांत आपण मानको पुणी थरे स्वागत करूची ओडिशार नंबर वन फार्मिंग चैनल ई फार्मिंग ओडिशा को। दर्शक बंधु, आगरो आमे गाई पालन विषय अनेक वीडियो बनै सारिछु। आज वीडियो टिरे जने चासी भाई केमिति कमर्सियली गाई पालन आरंभ करिवे एवं सरकारों पाखु कौन कौन सब सरकारी सहायता पाई से विषय में जड़े चीफ डिस्ट्रिक्ट वेटनरी ऑफिसरों सहित तो आलोचना करूँ। आपण संपूर्ण जानवापी भिडटी को प्रथम रु शेष पर्यटन देखु। तेज दर्शक बंधु आउ डेरी नक सीधा चलत जावा टपिक उपरकू। किद ते कि आम आलोचना कर गोटे लोकर पर अर्थनैतिक विकास बा इनकम बढ़ेपी केमती आमर प्राणी संपद बा लाइफ स्टॉक रिसोर्सेस केमती काम करा विषय गोटे डिटेल सम्यक आम आलोचना करते आम यार इम्पोर्टेन्स विषय में चेष्टा करी आपण मैं बुझापी एवं जहा बहुत भल फिडबैक् सब आम पाक आसला बहुत खुशी जे एवं से जहाँ जहाँ क्वेश्चन सब किसी आपले ताभर गोटे जो क्वेश्चन को आज पिकअप करें कि आलोचना करने गत थर मुझी जे गोटे पर अर्थनैतिक विकास गोटे पर आम जो अच्छा आम धरत गाँव में अच्छा स्मॉल फार्मर अच्छा मार्जिनल फार्मर अच्छा एग्रीकल्चर लेबरर अच्छा आज मुझे आसमि धरत गोटे गाँव रोटे स्मॉल फार्मर जहाँ कि तीन एकर चार एकर जमी थी कि आउ किसी स्मॉल बिजनेस फिजनेस करके मसक से छः सात हजार टाइम इनकम करुवे गोटे फैमिली चलु से फैमिली जब चिंता करा जाए जे आम कौन कले आम आम पर इनकम को आज बढ़े पार तेल जो लास्ट टाइम मुझे जे लाइफ स्टॉक फार्मिंग गाई गो गोपालन कि छेली मेढा पालन कि कुकुड़ा पालन ये सब विषय कही कि जदि गोटे पर गोटे गाँव रल फार्मर टे चिंता करती जे आम पर जी इनकम होमें कमी गोपालन करी गाई रखिकी पर इनकम के बढ़े पार आज मुझे गोटे किसी मेसेज किसी आलोचना करने जाऊँगी से चिंता करते से कौन कर प्रथम तो देखु जे मुझे जानूँ तो आपको आर्थर कही मयूरभ जिले में गाँव गहर प्राय लोक मैंने प्रत्येक घरे 80% हाउस होल्ड में निश्चय बेसी गाईटे थी कि छेली किचाटा थी कुकुड़ा थी किंतु जो गाई भी रखिथे हम तो कमर्सीयली भायबल करने रखि नए गोटे ट्रेडिशनल ओरिजिनल गाई रखिथे कि जानते जे गाईटी कौन खाए कि खाऊँच कौन चरवापी जासूची खाऊँच हम तो देर किसी इनकम करते कि एक्सपोजर अच्छी देशी गाई पालन करिवार जेहेतु से देशी गाई टी रखी एक्सपोजर अच्छी से किसी जानते तेनाली चाहते कमी कमर्सील करेंगे दुटा जर्सी गाई आने पर इनकम बढ़े से ही कहवा कथा जो प्रथम कथा हूँ आप आगे चिंता करें गाई आने आगे गोटे गुहालटे करेंगे भल गुहालटे जमी आप रखुं कन्भेनसनाल वे सैंटिफिक होना गोटे सैंटिफिक वे गोटे गुहालटे करेंगे आम हिसाब करूँ धरत आप शंकर जितिय गाई को चूज करेंगे जो गाई की आपं आठ रु दस लिटर क्षीर दूसर सेम तो दुटा गाई आने चिंता करें से दुटा गाई को रखापी गोटे गुहाल दरकार तेल गुहाल आम जो देखा तो गोटे गाई को प्राय 40 स्क्वायर फुट्र जगह दरकार हो 40 स्क्वायर फुट तेल आम जो दुईटा गाई रखिलु 80 स्क्वायर फुट आछुरी मानक जब मिसे देव तो मिनिमम 100-120 स्क्वायर फुट्र गोटे घर टाइप को करा पड़ो घर केमती करेंगे आपण लो कॉस्ट से बेस किसी पैसा खर्च करा दरकार नहीं आप ऊपर चाल कले भी चलो एवं जो करेंगे जो तार गुहाल जो मानने फ्लोरींगा करेंगे सर टे स्लांटिंग करेंगे तल आड़ उपर आड़ उचा थी तल को नीचा थी तेल से गाईर जहाँ परिश्रा फरसा करेंगे से गोटे छोट नालुआ देखिए पलेब एवं आग आड़ को जो गाईटे रही है तरह से खावापी ढमा फमा सब से रोक ताकर जमी पवन पास कर सेटा जमी वेल भेन्टिलेटेड थी आज देखिए आपखे जब कौन गच छाई तेजारती कि टी उचा जगह करते हाइजेनिक हम ताकि जब उचा जगह जब आप नीच जगह रखिए वाटर लगिंग हम सतसंती हम तेणु अस्वास्थ्यकर परेश सृष्टि हम गाई गोरों पर तेनाली उचा ही दरकार जब गोटे गच तल हो देखिए खरा दिन गोटे छाई रही है से कूल हाइजेनिक रही टाइप रगह बाछिक आप गए आपंकर दुईटी गाई जो कहे 80 और टोटल 100 स्क्वायर फिट्र मिनिमम 10-10 कि 15-10 करके गोटे गेबल करके चाल भी छाई पारती ना एडजस्टस करती वेल भेन्टिलेटेड जमी पवन से पास कर टाइप रोटे
ଆପଣ ଘରଟାକେ କରିବେ। ଏଇ ଘରଟାରେ ଆପଣଙ୍କୁ ଆମେ ହିସାବ କରୁଛୁ ପ୍ରାୟ 20,000 ଟଙ୍କା 20-25 ହଜାର ଟଙ୍କା ଭିତରେ ଆପଣ ଖର୍ଚ୍ଚ ହେବ। ତାପରେ ଆପଣ ଚିନ୍ତା କରିବେ ଗାଈ ଆଣିବା କଥା। ତେଣୁ ପ୍ରଥମ ଗାଈ ଆଣିବା ଆଗରୁ ଆମେ ଏଇଠି ଗୋଟେ କଥା କହିଦେଉଛି, ଯଦି ଆମେ କହିବା ଯେ ଲୋକ ଗାଈକୁ ଆମେ ଦାନା ଦେଇକିରି ଖୁଆଇକି କ୍ଷୀର ବିକିକି ବିଜନେସ୍ କରିକି ଲାଭ କରିବା, ସେଇଟା ମୁଁ ଭାବୁଛି ସମୀଚୀନ ହେଉନାହିଁ। ଯଦି ଆମେ ତାକୁ ସୁଷମ ଖାଦ୍ୟ ବା ଘାସ ଯଦି ଆମେ ଦେବା, ତାହେଲେ ଯଦି ଆମେ ଗ୍ରୀନ୍ ଫଡ଼ର ତାକୁ ଦେଇପାରୁ, ତାହେଲେ ଆମର କଷ୍ଟ ପ୍ରଡକ୍ସନ୍ ଯେଉଁଠି ଆପଣଙ୍କର ଗୋଟେ ଲିଟର କ୍ଷୀର ପ୍ରଡକ୍ସନ୍ କରିବା ପାଇଁ ଯଦି ଆପଣଙ୍କ 30 ଟଙ୍କା ଖର୍ଚ୍ଚ ହେଉଛି, ସେଠି ଗୋଟେ ଲିଟର ପ୍ରଡକ୍ସନ୍ କରିବା ପାଇଁ 20 ଟଙ୍କା ଖର୍ଚ୍ଚ ହେବ, ତାହେଲେ 10 ଟଙ୍କା ପର୍ ଲିଟର ଆସିଲେ ସେଟା ଆପଣଙ୍କର ଲାଭ ହେବ। ତେଣୁ ଆପଣ ଆଗ 2 ଗାଈ ଧରନ୍ତୁ, ଗୋଟିଏ ଗାଈକୁ ଆପଣ ଡେଲି 20-25 କେଜି ଗ୍ରୀନ୍ ଫଡ଼ର ଦରକାର ହେଉଛି, ତାହେଲେ ତାକୁ ଆପଣ 50 କେଜି ଗ୍ରୀନ୍ ଫଡ଼ର ଆପଣ ତାକୁ ଦେବାର ବନ୍ଦୋବସ୍ତ ଆଗ କରିବା ଦରକାର। ମୋ ମତରେ ନୋ ଫଡ଼ର ନୋ କାଓ, ଆଗ ଏଇ 2 ଗାଈ ପାଇଁ ଗୋଟେ ଛୋଟ ଏରିଆରେ ଆପଣ ଯେଉଁ ସବୁଦିନିଆ ସବୁଜ ଘାସ ଚାଷ ଅଛି ଆମର, ସବୁଦିନିଆ ଥରେ କରିଦେଲେ 4 ବର୍ଷ ଚାଲିବ, ଏଇ ଆପଣ ଦେଖିବେ ଆଖୁ ଗଛ ଭଳିଆ ହୋଇଥାଏ, ତାକୁ ହାଇବ୍ରିଡ୍ ନେରିଆ ନେପିୟର ବା CO3 ଏଇ ଟାଇପ୍ର ଯେଉଁ ଘାସ, ତାକୁ ଆପଣ ଆଗ ସେଇ ଘାସ ଚାଷଟାକୁ ଷ୍ଟାର୍ଟ କରନ୍ତୁ। ସେ ଥରେ ତାକୁ ସେଟା ବି ସେମିତି ଗୋଟେ ଟିକେ ୱାଟର୍ ଲଗିଂ ଏରିଆ ହୋଇନଥିବ, ସଂସଦୀୟ ଜାଗା ହୋଇନଥିବ, ତାକୁ ଯେମିତି ଆଖୁର ମୂଳ ଯାଏ ମୂଳ ତାକୁ ଲଗେଇଦେବେ। ଲଗେଇଲେ ଆପଣ ଚିନ୍ତା କରିବେ ଯେ ମୋ ଏମିତି ଘାସ ଚାଷ କରିବି ଡେଲି ଯେମିତି ମୋ ପାଖକୁ 20-25 କେଜି ଘାସ ପର୍ କାର୍କୁ ମୁଁ ଦେଇପାରୁଥିବି, ଏବଂ ତା ସାଙ୍ଗରେ ଆମେ ହିସାବ କରୁ ଦାନା ଦେବା ପାଇଁ ପଡ଼ିବ। ଯେମିତି ଆପଣଙ୍କର ଆମେ କହୁ ଗୋଟେ ପ୍ରୋଟିନ୍ ଦରକାର, କାର୍ବୋହାଇଡ୍ରେଟ୍ ଦରକାର, ଫ୍ୟାଟ୍ ଦରକାର, ମିନେରାଲ୍ସ ଦରକାର, ଭିଟାମିନ୍ସ ଦରକାର, ତେଣୁ ଏଇ ପ୍ରକାର ଯେତିକି ସପ୍ଲିମେଣ୍ଟେସନ୍ କରିବା ଦରକାର, ସେଇଠି ଆପଣ ତାକୁ ସୁଷମ ଖାଦ୍ୟ ଆମେ ହିସାବ କରୁଛୁ। ଯେମିତି ଗୋଟେ ଗାଈ ଯିଏକି 8-10 ଲିଟର କ୍ଷୀର ଦେଉଛି, ତାର ବଡି ୱେଟ୍ ସାଧାରଣତଃ 300 କେଜି ଯଦି ହେଉଥାଏ, ତାକୁ ଡେଲି ତା ଦେହ ପାଇଁ 2.5 କେଜି ଦାନା ଦରକାର ହେଉଛି, 2-2.5 କେଜି। ଏବଂ ପ୍ରଡକ୍ସନ୍ କଷ୍ଟ ଆମେ ଦେଖିବୁ, ଯଦି ସେ ପ୍ରତ୍ୟେକ 3 ଲିଟର କ୍ଷୀରରୁ ତାକୁ 1 କେଜି ଦାନା ଆମକୁ ଦେବା ପାଇଁ ପଡ଼ୁଛି, ତାହେଲେ ଆମେ ଦେଖୁଛୁ ଯେଉଁ ଗାଈ 8-10 ଲିଟର କ୍ଷୀର ଦେଉଥିବ, ତାକୁ 5 କେଜି ଦାନା 5-5.5 କେଜି ଆପଣଙ୍କର କନ୍ସେଣ୍ଟ୍ରେଟ୍ ଫିଡ୍ ବା ସୁଷମ ଖାଦ୍ୟ ଆପଣ ତାକୁ 2 ଥରରେ ବା 3 ଥରରେ ଆପଣ ତା ସାଙ୍ଗେ ଦେଇପାରନ୍ତି। କିନ୍ତୁ ଏଇଠି ଯଦି ଆମେ କହିବାକୁ ଅଛି, ଯଦି ଆପଣ ସବୁଜ ଘାସକୁ ରିପ୍ଲେସମେଣ୍ଟ କରୁଛନ୍ତି, ତାହେଲେ ସେଇଟାକୁ ଆପଣ 25% ରିଡକ୍ସନ୍ ଯଦି କରିଦେଉଛନ୍ତି, ତାହେଲେ ପ୍ରଡକ୍ସନ୍ ତାର ସେଇ 8-10 ଲିଟର ପ୍ରଡକ୍ସନ୍ ତାର କଣ୍ଟିନ୍ୟୁ ହେବ, ଏବଂ ଆପଣ କଷ୍ଟ ଅଫ୍ ପ୍ରଡକ୍ସନ୍ କମିଗଲେ ଆପଣଙ୍କ ପ୍ରଫିଟେବିଲିଟି ବଢ଼ିଯିବ। ତେଣୁ ଏଇଭଳିଆ ଆପଣଙ୍କର 2 ଗାଈ ଧରନ୍ତୁ, 2 ଗାଈ ଆମେ ହିସାବ କରିବୁ ପ୍ରାୟ 35-70 ହଜାର ଟଙ୍କା 2 ଗାଈ ଆପଣ ଖର୍ଚ୍ଚ କରିବେ, 25,000 ଟଙ୍କା 20-25 ହଜାର ଟଙ୍କା ଗୁହାଳ ପାଇଁ ଖର୍ଚ୍ଚ କରିବେ। ତାପରେ ଆପଣଙ୍କ ମାସକର ଗୋଟେ ଫିଡ୍ ଯେଉଁ ତା ପାଇଁ ଆପଣ ତ ଆଣୁଥିଲା ପରଦିନଠୁ ସେ କ୍ଷୀର ବିକିବା ଆପଣ ଆରମ୍ଭ କରିବେ, ତଥାପି ଆମେ 5 ମାସକର ଗୋଟେ ଖାଦ୍ୟ ପାଇଁ ଆଉ ତାକୁ ପ୍ରତ୍ୟେକ ଗାଈକୁ ଇନ୍ସୁରାନ୍ସ କରେଇବେ, ବୀମା କରିବା ପାଇଁ ବି ବନ୍ଦୋବସ୍ତ କରେଇବେ, ଏବଂ ବୀମା ପାଇଁ ଖର୍ଚ୍ଚ ଆଉ ମାସକର ଖାଦ୍ୟ ଖର୍ଚ୍ଚ ଏମିତି ସବୁ ହେଇକି ଆମେ 10,000 ଟଙ୍କା ୱିଦିନ୍ 1 ଲକ୍ଷ ଆମେ ଗୋଟେ ଲୋକ ଯଦି ଚାହିଁବେ, ତାହେଲେ ସେ ଗୋଟେ ସ୍ମଲ୍ ଡାଇରୀ 2 ଟିକିଆ ଗାଈର ଗୋଟେ ଶଙ୍କର ଜାତୀୟ ଗାଈ ସବୁ ପାଳନ କରିବା ଆରମ୍ଭ କରିପାରିବେ, ଯାହାକି ଆମେ ହିସାବ କରୁଛୁ ସେ ତାଙ୍କୁ 5-6 ହଜାର ଟଙ୍କା ମାସକୁ ସେ ପ୍ରଫିଟ୍ ସେଇଠୁ ପାଇବେ। ଏବଂ ଏହା ଛଡ଼ା ଆମେ ଦେଖୁ ଯେ ପ୍ରଥମ କଥା ହେଲା ଗୁହାଳଟା କରିବେ, ତାପରେ ଆପଣଙ୍କର କେତିକି ଟଙ୍କା କେଉଁ ବିଷୟରେ ଖର୍ଚ୍ଚ କରିବେ କହିଲି, ଏଇଠି ରଖିଲା ପରେ ଆପଣଙ୍କର କ'ଣ କ'ଣ ଫ୍ୟାକ୍ଟର୍ସ ଗୁଡ଼ା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ପ୍ରଥମ ମୁଁ ଆପଣଙ୍କୁ କହିଥିଲି ଡିଜିଜ୍ କଣ୍ଟ୍ରୋଲ, ଆମେ ଯେଉଁ ଗାଈ ଦୁଇଟାକୁ ରଖିଛୁ ସେ ଗାଈ ଦୁଇଟା କେମିତି ରୋଗମୁକ୍ତ ହେବେ, ତେଣୁ ଆମର ଯେଉଁ ଗାଈମାନଙ୍କର ଯେଉଁ ରୋଗ ଅଛି ଆପଣଙ୍କର ବର୍ଷରେ କେଉଁ ସମୟରେ କେଉଁ ଟୀକା ଦିଆଯାଏ, ଯଥା ଆପଣଙ୍କର ବର୍ଷା ଦିନ ଆଗରୁ HS ଟୀକା ଦିଆଯିବ, କି ଶୀତ ଦିନ ଆଗରୁ ଆମେ CP ପ୍ରୋଗ୍ରାମ ଆମେ କରୁଛୁ କଣ୍ଟ୍ରୋଲ ପ୍ରୋଗ୍ରାମ, ଯେ ଗୋଟେ ଗାଈକୁ ବର୍ଷକୁ 2 ଥର ଖୁରା ଭ୍ୟାକ୍ସିନ୍ ଦିଆହେବ, 5 ବର୍ଷରେ ଆମେ 10 ଥର ଖୁରା ଭ୍ୟାକ୍ସିନ୍ ଦେଲେ ଆମେ କହିବୁ ଯେ ସେ ଗାଈକୁ କେବେ ଖୁରା ହେବ ନାହିଁ। ତେଣୁ ଏଇ ଖୁରା ବା ଆମେ ଯେଉଁ କହୁଛନ୍ତି ଫୁଟ୍ ଆଣ୍ଡ ମାଉଥ୍ ଡିସିଜ୍, ତା'ର ଭ୍ୟାକ୍ସିନେସନ୍ ଟାଇମଲି କରିବାକୁ ପଡ଼ିବ, HS ଭ୍ୟାକ୍ସିନେସନ୍ କରିବାକୁ ପଡ଼ିବ, ତା ସାଙ୍ଗରେ ଆପଣଙ୍କର ଯଦି ଆନ୍ଥ୍ରାକ୍ସ ବେଲ୍ଟ ହେଇଥିବ ଆନ୍ଥ୍ରାକ୍ସ ଭ୍ୟାକ୍ସିନେସନ୍ କରିବାକୁ ପଡ଼ିବ, ଏଇ 3 ତିନିଟି ଭ୍ୟାକ୍ସିନ୍ସ ତାକୁ ଆପଣଙ୍କୁ ବର୍ଷକୁ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଡିୱାର୍ମିଂ ବା କୃମିନାଶକ ଔଷଧ ମଧ୍ୟ ଛୁଆ ଦେବା ପରେ ଆଉ ଥରେ ଗର୍ଭ ହେବା ମଝିରେ ଥର ଦେବାକୁ ପଡ଼ିବ। ଏହା ଛଡ଼ା ସପ୍ଲିମେଣ୍ଟେସନ୍ ଇଜ୍ ଭେରି ନେସେସରୀ। ସପ୍ଲିମେଣ୍ଟେସନ୍ ମାନେ ଆପଣ ଦେଖନ୍ତୁ, ଗାଈ ଯେଉଁ କ୍ଷୀରଟି ଦେଉଛି ସେ କ୍ଷୀରଟା ଆମେ କହୁ ବହୁତ ସେ କ୍ଷୀର ବହୁତ ମୂଲ୍ୟବାନ, କାହିଁକି ଗାଈ ଦେହରୁ ହିଁ ଖାଦ୍ୟ ସାରଟା ସେ କ୍ଷୀରରେ ଆସୁଛି, ଯେଉଁଥିରେ ଆମେ କହୁଛୁ ତା ଦେହରେ ପ୍ରୋଟିନ୍ ରହୁଛି କି ଫ୍ୟାଟ୍ ରହୁଛି କି ମିନେରାଲ୍ସ ରହୁଛି ଭାଇଟାମିନ୍ସ ରହୁଛି, ତାହେଲେ ଯେତିକି ଆସୁଛି ଗାଈ ଦେହରେ ଆମେ ତାକୁ ଯଦି ଗ୍ରୀନ୍ ଫଡ଼ର ଆମେ ଦେଇଦେଉଛୁ, 25-30 କେଜି ଯଦି ଘାସ ଆମେ ଦେଇଦେଉଛୁ, ତାହେଲେ ଆଉ ଆମେ ଭାବୁଛୁ ସପ୍ଲିମେଣ୍ଟେସନ୍ କରିବାର ବେଶୀ କିଛି ଆବଶ୍ୟକତା ପଡ଼ିବ ନାହିଁ, ଏବଂ ତା'ର ଯେତିକି ତାକୁ ଦରକାର ସପ୍ଲିମେଣ୍ଟେସନ୍ ସେ ଘାସରୁ ପାଇବ, ତା ସାଙ୍ଗରେ ମଝିରେ ମଝିରେ ମିନେରାଲ୍ ମିକ୍ସଚର୍ ଦେବା, କି ଯେଉଁ ଆମେ ହାଇ ଇଲ୍ଡର ହେଲେ 10-12 ଲିଟର କ୍ଷୀର ହେଉଥିଲେ କ୍ୟାଲସିୟମ୍ ସପ୍ଲିମେଣ୍ଟେସନ୍ କରିବା, ଏଇସବୁ ଆଗେ ହେଲା ଡିଜିଜ୍ କଣ୍ଟ୍ରୋଲ ବା ରୋଗ କେମିତି ନ ହେବ, ରୋଗକୁ ପ୍ରତିରୋଧ କରିବେ, ସେଇଟା ଗୋଟିଏ ଆସିଲା। ତାପରେ ମ୍ୟାନେଜମେଣ୍ଟ,
ମ୍ୟାନେଜମେଣ୍ଟ ଆପଣଙ୍କର ଯେଉଁ ଯେଉଁ ନୂଆ ଟାଇପ୍ର ମ୍ୟାନେଜମେଣ୍ଟ ସବୁ ଆସୁଛି କେମିତି, ଧରନ୍ତୁ ଗୋଟିଏ ମୁଁ ଖାଲି ଆପଣଙ୍କୁ ଆଜି ଏକ୍ସାମ୍ପଲ୍ ଦେଉଛି ଯେ ଆମେ ସବୁପ୍ରକାର ଟ୍ରେନିଂରେ କହୁ ଯେ ଗୋଟେ ଲୋକ ଗୋଟେ ଗାଈଟାକୁ ଆଗ ତୁମେ କ୍ଷୀରଟା ଦୁହିଁକି ଖାଇବା ପାଇଁ ଦେବ ନା ଆଗେ ଗାଈ ଖାଇସାରିଲା ପରେ କ୍ଷୀର ଦୁହିଁବ। ଏଇଠି ଏଇଟା ସବୁ ଲୋକ ଭାବୁଥିବେ ବହୁତ ଛୋଟିଆ କଥାଟା, କିନ୍ତୁ ଦେଖନ୍ତୁ ଯେଉଁମାନେ ଆଗ ଖୁଆଇ ଗାଈକୁ ଖାଇବା ପାଇଁ ଦେଉଛନ୍ତି ତାପରେ ଦେଉଛନ୍ତି, ସେ ଯଦି 5 ଲିଟର କ୍ଷୀର ଦେଉଛି ଆପଣ ଦେଖନ୍ତୁ ତାକୁ ଆଗ ଦୁହି ଦେଇକି ତାପରେ ଖାଇବା ପାଇଁ ଦିଅନ୍ତୁ, ସେ 7 ଲିଟର କ୍ଷୀର ଦେବ। କାହିଁକି ନା ସେ ଦୁହିଁ ସାରିଲା ପରେ ତାର ତା ଦେହରୁ ଯେତେବେଳେ ନ୍ୟୁଟ୍ରିସନ୍ ସବୁ ପଳେଇଯାଏ ତାର ଭୋକଟା ଆହୁରି ବଢ଼ିଯାଏ, ତେଣୁ ସେ ଯଦି ଦୁହିଁବା ଆଗରୁ ଖାଇଲେ ସେ 4 କେଜି ଖାଉଛି, ଦୁହିଁବା ପରେ ଖାଇବା ପାଇଁ ଦିଅନ୍ତୁ ତାହେଲେ ସେ ବେଶୀ ଖାଇବ, ଆଉ ବେଶୀ ଖାଇଲେ ତାର କ୍ଷୀର ବେଶୀ ହେବ। ଏବଂ ଗୋଟେ ମାସ୍କାଇଟିସ୍ ବୋଲି ଆମ ରୋଗ ଅଛି ଯେଉଁଟାକି ଥନ ହରା ରୋଗ ଗାଈମାନଙ୍କୁ କୁହନ୍ତି, ଯେଉଁଟାକି ସାଧାରଣତଃ ଯେଉଁମାନେ କମ୍ କ୍ଷୀର ଦେଉଛନ୍ତି ତାଙ୍କ ଦେହରେ ଜଣ ହୁଏ। ଏଇ ଶଙ୍କର ଜାତୀୟ ହାଇଲ୍ଡ ଗାଈଙ୍କ କେସ୍ରେ ଏଇ ପହ୍ନାର ରୋଗଟା ବେଶୀ ଦେଖାଯାଏ। ଏବଂ ଆମେ ଏଇ ଯେଉଁ ଖାଇସାରି ଦୁଇ ସାରିକି ଯଦି ଖାଇବା ପାଇଁ ଆମେ ଦେବା ତାହେଲେ ଦେଖିବେ ଏଇ ମାସ୍କାଇଟିସ୍ ରୋଗକୁ ଆମେ ମଧ୍ୟ ତାକୁ ସବୁଦିନ ପାଇଁ ପ୍ରିଭେଣ୍ଟ କରିଦେଇପାରିବା। ଏଇଟା ଗୋଟେ ଟାଇପ୍ର ମ୍ୟାନେଜମେଣ୍ଟ ମୁଁ କରିବି। ଧରନ୍ତୁ ଖରାଦିନ ଶଙ୍କର ଜାତୀୟ ଗାଈ ସେମାନେ ଖରାକୁ ସହ୍ୟ କରିପାରିବେନି, ଖରାଦିନେ ତାଙ୍କୁ କେମିତି ପାଣି ବେଶୀ ପିଇବାକୁ ପଡ଼ିବ, 40 ଲିଟର ପର୍ଯ୍ୟନ୍ତ ପାଣି ତାଙ୍କୁ ପିଇବାକୁ ପଡ଼ିବ, ଗାଧୋଇବା ପାଇଁ ପଡ଼ିବ ଡେଲି 2 ଥର, କି ତାଙ୍କୁ ମିନେରାଲ ୟୁରିଆ ବ୍ଲକ୍ସ ଯେଉଁ ଅଛି ଆଣ୍ଟି ଷ୍ଟ୍ରେସ୍ ବ୍ଲକ୍ ତାଙ୍କୁ ଦେବାକୁ ପଡ଼ିବ, ତାହେଲେ ଖରାଦିନେ ସେମାନଙ୍କ ଷ୍ଟ୍ରେସ୍ ପାଇଁ ତାଙ୍କର ମିଲ୍ କମିବ ନାହିଁ କି ଆପଣଙ୍କୁ ଇକୋନୋମିକ୍ ଲସ୍ ହେବ ନାହିଁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ବ୍ରିଡିଂ ବା ପ୍ରଜନନ। ଆମେ ଦେଖୁ ଗୋଟେ ଗାଈ ଏଇଠି ଯେତିକି ଡାଇରୀ ଫାର୍ମ ଲୋକ କରିଛନ୍ତି ମୋର ଚାକିରି କାଳ ଭିତରେ, ଯଦି ସେମାନେ କିଏ ଲସ୍ରେ ତାଙ୍କ ଗାଈକୁ ବିକି ଦେଇଛନ୍ତି କି ଫାର୍ମ ବନ୍ଦ କରିଛନ୍ତି, ଯେଉଁ ଯେଉଁ କାରଣ ଭିତରୁ ସବୁଠୁ ବଡ଼ ଥିବ ସେ ଲୋକ କହିବ ଯେ ସାର୍ ମୋ ଗାଈ ଗରମ ହେଲା ଛୁଆ ରହିଲାନି, ଏବଂ ଏମିତି 5 ଥର 6 ଥର ଆଜ୍ଞା ଗରମ ହୁଏ, ଇଞ୍ଜେକ୍ସନ୍ ଦିଏ, ଛୁଆ ରୁହେ, ମୁଁ ଗାଈଟା ବିକିଦେଲି। ତେଣୁ ଏଇଠି ମୁଁ ଖାଲି ଲୋକଙ୍କୁ କହିବା ପାଇଁ ଚାହେଁ ଯେ ଯେତେବେଳେ ଗୋଟେ ଗାଈ ଛୁଆ ଦେଇଦେଉଛି ତାପରେ 60 ଦିନ ପରେ ସେ ଗରମକୁ ଆସୁଛି, ଏବଂ ଏଇ 60 ରୁ 90 ଦିନ ଭିତରେ ବା ପ୍ରଥମ 4 ମାସ ଭିତରେ ଗାଈଟା ଗର୍ଭ ରଖିବାର ଚାନ୍ସ ସବୁଠୁ ସବୁଠୁ ବେଶୀ। ତେଣୁ ତାକୁ ଯଦି ପ୍ରପର ସପ୍ଲିମେଣ୍ଟେସନ ହେଇଥିବ, ଗ୍ରୀନ୍ ଫୁଡ଼ ଠିକ୍ ଦିଆହେଇଥିବ, ତାହେଲେ ଗାଈ ଗୋଟେ ଛୁଆ ଦେବାର 3-4 ମାସ ଭିତରେ ଯେମିତି ଗର୍ଭଧାରଣ କରିବ ଏଇଟା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର। ତେଣୁ ଯଦି ଏଇ ଯେଉଁ ଗର୍ଭଧାରଣର ସମୟଟା ଯଦି ଯେତେ ଡେରି ଡେରି ହେଇଯିବ ତାହେଲେ ଗାଈରେ ଲୋକକୁ ସେତେ ଡ୍ରାଇ ପିରିୟଡ଼ ଡେଭଲପ୍ କରିବ ଏବଂ ଲୋକକୁ ଇକୋନୋମିକ୍ ଲସ୍ ଆସିବ, ଏବଂ ଗାଈ କହିବ ମୋତେ ଗାଈ ଆଣିଥିଲି ସାର୍ ମୁଁ ଲସ୍ରେ ପଡ଼ିଲି ବିକିଦେଲି। ତେଣୁ ଏଇ ଇଣ୍ଟ୍ରାକଭିଙ୍ଗ ପିରିୟଡ଼ ଆମେ ତାକୁ ଗୋଟେ ଛୁଆ ଦେଲା ଆଉ ଗୋଟେ ଛୁଆ ଦେବା ଭିତରେ ଯେଉଁ ଗ୍ୟାପ୍ଟାକୁ ଆମେ ଯେତେ କମ୍ କରିପାରିବା ସେତେ ଆମର ପ୍ରଫିଟେବିଲିଟି ବଢ଼ିବ। ତାମାନେ ସେଟା କେମିତି କରିବା ନା ପ୍ରଥମରୁ ଆମେ ଦେଖିବା ଯେ ଗାଈଟି ଛୁଆ ଦେଲା ଏବଂ 60 ଦିନ ଭିତରେ ଯେମିତି ସେ 45 ରୁ 60 ଦିନ ଭିତରେ ଗରମ ଆସିଲା, ଏବଂ ଏଇ 60 ଦିନରୁ 120 ଦିନ ବା ଏଇ ଯେଉଁ 3 ମାସ ଭିତରେ ତାକୁ ଯେମିତି ଆମକୁ ଗର୍ଭ ଧାରଣ କରାଇବାର ଅଛି। ଯଦି ଆମେ ଇଣ୍ଟ୍ରାକଭିଙ୍ଗ ପିରିୟଡ଼ କରେଇ ତାକୁ କମେଇଦେବୁ ଏବଂ ରୁଟିନ୍ଲି ଠିକ୍ ଯଦି ଟାଇମ୍ଲି ସେ କନସେପ୍ସନ୍ ତା'ର ହେଉଥିବ ତାହେଲେ ଆପଣ ଦେଖିବେ ତାହେଲେ ଆପଣଙ୍କ ପ୍ରଡ଼କ୍ଟିଭିଟି ଠିକ୍ ରହିବ, ପ୍ରଡ଼କ୍ସନ୍ ଠିକ୍ ଚାଲିବ, ଆପଣଙ୍କ ପ୍ରଫିଟେବିଲିଟି ମଧ୍ୟ ଠିକ୍ ହେବ। ଇଏ ହେଲା ଗୋଟେ ସବୁଠୁ ବଡ଼ ହେଲା ଆପଣଙ୍କର ହାଉସ୍ ହେଲା, ତାପରେ ବ୍ରିଡ଼ିଂ ହେଲା, ତାପରେ ଫିଡ଼ିଂ ହେଲା, ତାପରେ ମ୍ୟାନେଜମେଣ୍ଟ ହେଲା, ତାପରେ ସବୁଠୁ ବଡ଼ କଥା ହେଉଛି ଟ୍ରେନିଂ। ଯେଉଁ ଲୋକମାନେ ସାଧାରଣତଃ ଗୋଟେ ଟ୍ରେଡ୍କୁ ଯାଉଛନ୍ତି, ଆପଣଙ୍କର ଦେଖନ୍ତୁ ଆପଣ ଯେଉଁ କହୁଛନ୍ତି 2ଟା ଗାଈ ଆପଣ କରୁଛନ୍ତି ମାସକୁ ଆପଣଙ୍କୁ 6,000 ଟଙ୍କା କି 7,000 ଟଙ୍କା ପ୍ରଫିଟ୍ ଦେବ, ମୁଁ ତ କହିବି ଯଦି ଆପଣ ଗୋଟେ ଲୋକ ବେକାର ପିଲାଟେ ପାନ ଦୋକାନଟେ କରିବା ପାଇଁ ଯାଉଛି କି ଗୋଟେ ଷ୍ଟେସନାରୀ ଦୋକାନଟେ କରିକି ସେ ବିଜନେସ୍ କରିବା ପାଇଁ ତାକୁ ମିନିମମ୍ 1.5-2 ଲକ୍ଷ ଖଣ୍ଡେ ତାକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତେଣୁ ଏଇଟା ସେମିତି ଦେଖିବା ପାଇଁ ଗଲେ ଆପଣଙ୍କର ଇନଭେଷ୍ଟମେଣ୍ଟ ବି ଏଠି କିଛି ନାହିଁ, ଯିଏକି ଆପଣଙ୍କୁ ଆସ୍ତେ ଆସ୍ତେ ରେକରିଂ ଇନଭେଷ୍ଟମେଣ୍ଟ ଆପଣଙ୍କର ଯେଉଁ 2ଟା ଗାଈରେ ଆପଣ ଫାର୍ମ କରିଛନ୍ତି ଆପଣ ହିସାବ କରନ୍ତୁ 5 ବର୍ଷ ପରେ ଆପଣଙ୍କ ଘରେ କେତେଟା ପାଛୁରୀ ହେଇଥିବ। ସେ ପାଛୁରୀ ଭିତରୁ ଧରନ୍ତୁ ଆପଣଙ୍କ 5 ବର୍ଷ ଭିତରେ 2ଟା ଗାଈ ଧରନ୍ତୁ 2 ବର୍ଷ ଭିତରେ ସେମାନେ ଥରେ ଛୁଆ ଦେଲା ତାହେଲେ ଆପଣଙ୍କର 2, 2, 4 ହେଲେ କେତେ ଟୋଟାଲ 5-6 ବାଛୁରୀ ଆପଣଙ୍କର ପାଇଯାଇଥିବେ, ତା ଭିତରେ ଯଦି ଅଧା ଫିମେଲ୍ ହୁଅନ୍ତି ତାହେଲେ ଆପଣଙ୍କ ଗାଈ ସଂଖ୍ୟା ଆପେ ଆପେ ଆପଣ ବଢ଼ି ଦେଇପାରିଥିବେ। ତେଣୁ ଆମେ 5 ବର୍ଷ ପରେ ଯଦି ଦେଖିବା ଫାର୍ମର ଆସେଟ୍ ଭାଲ୍ୟୁ ଯଦି ବର୍ତ୍ତମାନ 2ଟା ଗାଈ 1 ଲକ୍ଷ ଟଙ୍କା ଥିଲା, ଆପଣଙ୍କର ଅଟୋମେଟିକାଲି 3-4 ବର୍ଷ ପରେ ଆସେଟ୍ ଭାଲ୍ୟୁ ଆପଣଙ୍କର 5 ଲକ୍ଷ ଟଙ୍କା ହେଇଯାଇଥିବ, ଯେଉଁଟାକି ଆପଣଙ୍କର ପ୍ରଫିଟ୍। ସେ ଯେଉଁ ଆପଣଙ୍କର 5 ଲକ୍ଷ ଟଙ୍କା ଯେଉଁ ଆସେଟ୍ ଭାଲ୍ୟୁ ହେଇଥିବ, ହୁଏତ ଆପଣ ଇନଭେଷ୍ଟମେଣ୍ଟ ତା ଭିତରୁ 1-2 ଲକ୍ଷ କରିଥିବେ, ଆପଣଙ୍କର ସେଇଟା ଗୋଟେ ସବୁଠୁ ବଡ଼ କ୍ୟୁମ୍ୟୁଲେଟିଭ୍। ଆମେ ଚିନ୍ତା କରୁ ଗୋଟେ ଲୋକ ଯେ ମୁଁ 2ଟା ଗାଈ ଆଣିଥିଲି, 5 ବର୍ଷ ପରେ ଆଜ୍ଞା ମୋର 5ଟା ଗାଈ ହେଲା, କି 10 ବର୍ଷ ପରେ ଆଜ୍ଞା ମୁଁ ଦେଖିଛି ଲୋକ ଯେଉଁମାନେ ଗୋଟେ ଗାଈ ଆଣିଥିବେ ଆଜି ତାଙ୍କ ଗୁହାଳରେ 10ଟା ଗାଈ ଅଛନ୍ତି, ତେଣୁ ଆସେଟ୍ ଭାଲ୍ୟୁ ମଧ୍ୟ ବଢ଼ି ବଢ଼ି ଯିବ। ଏବଂ ତାଠୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରେନିଂ ବା ପ୍ରଶିକ୍ଷଣ। ଆମେ ସିଇଂ ଇଜ୍ ବିଲିଭିଂ ଆମେ କହୁ, ଆମେ ଯେତେ ମୁଁ ଆପଣଙ୍କୁ ଆମେ ଭାଷଣ ମାରିବା ଅପେକ୍ଷା ଯେ ଆପଣ ନିଜେ ଯେତେବେଳେ ଏଇ ଟ୍ରେଡ୍ରେ ଇନଭଲ୍ଭ ହେବେ, ଆପଣ ଗାଈଟେ ରଖିଲେ ତା'ର କ'ଣ ମେରିଟ୍ସ, କେଉଁଠି କେଉଁ ପ୍ରୋବ୍ଲେମ୍ ଆସୁଛି, ତାକୁ କେମିତି ସଲ୍ଭ କରୁଛନ୍ତି, ଆପଣ 6 ମାସ 8 ମାସ ବର୍ଷେ ପରେ ନିଜେ ସବୁ ଜିନିଷ ଜାଣିଯିବେ। ତା ଛଡ଼ା ଆମ ସରକାରଙ୍କର ବିଭିନ୍ନ ଯୋଜନା ଅଛି ଯେଉଁଥିରେ କି ଆମେ
ଗୋପାଳ ମାନଙ୍କୁ ଗାଈ ଯେଉଁମାନେ ରଖିଛନ୍ତି ତାଙ୍କ ପାଇଁ ଡାଇରୀ ଟ୍ରେନିଂ ପ୍ରୋଗ୍ରାମ ଆମେ ବ୍ଲକ ସ୍ତରରେ କରୁଛୁ, ଜିଲ୍ଲା ସ୍ତରରେ କରୁଛୁ, ଇଭିନ୍ ଏକ୍ସପୋଜର ଭିଜିଟ୍ ଆମେ ତାଙ୍କୁ ପଠାଉଛୁ, ବଡ଼ ବଡ଼ ଡାଇରୀ ଫାର୍ମକୁ ଆଉଟସାଇଡ୍ ଷ୍ଟେଟ୍ ଏକ୍ସପୋଜର ଭିଜିଟ୍ ବି ଆମେ ପଠାଉଛୁ। ଆମ ଡିପାର୍ଟମେଣ୍ଟ, ଆମର ଭେଟେନାରୀ ଡିପାର୍ଟମେଣ୍ଟ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଉପରେ ବହୁତ ପ୍ରାୟୋରିଟି ଦେଉଛନ୍ତି ତାଙ୍କୁ ଏକ୍ସପୋଜର ଭିଜିଟ୍ ପଠାଇବା। ଯେମିତି ଆମେ ଏବେ ଚାପ୍ କଟର ବାଟୁଛୁ, ଆମେ କ'ଣ କରୁଛୁ, ଗୋଟେ ଗାଈ ଘାସଟାକୁ କେମିତି ଗାଈକୁ ଦେବ, ତାକୁ କେମିତି ମେସିନ୍ରେ କାଟିକି ଛୋଟ ଛୋଟ କରିଦେବ, ସେ ପାଇଁ ଆମେ ଲୋକଙ୍କ ପାଖରେ ଚାପ୍ କଟର ସବସିଡି ରେଟ୍ରେ ଦେଉଛୁ। ଆଉ ଏଇ ଡାଇରୀ ଡେଭଲପମେଣ୍ଟ ପାଇଁ ମଧ୍ୟ ଆମ ପାଖରେ ବହୁତ ଭଲ ସ୍କିମ୍ ଅଛି, ଯେଉଁଟା ଆପଣଙ୍କୁ କହିଲି ଆମେ ନାବାର୍ଡ଼ର ଗୋଟେ DDS ସ୍କିମ୍ ଅଛି, ଯେଉଁଟାକି 1,00,000 ଦୁଇଟା ଗାଈ, ଜଣେ ଚାହିଁଲେ 2 ଗାଈର ସ୍କିମ୍ କରିବ, 4ର କରିବ କି 8ର କରିବ କି 10ର କରିବ, ସେଇ ଅନୁସାରେ ତାର କଷ୍ଟ ବଢି ବଢିଯିବ, ଯେଉଁଥିରେ ଆପଣଙ୍କର 25% ଜେନେରାଲ ଲୋକ ପାଇଁ 25% ଛାଡ଼ ରହୁଛି, ଆଉ 33% ଆପଣଙ୍କୁ ଛାଡ଼ ରହୁଛି ଯଦି ସେ ST/SC ଲୋକ ହେଇଥିବ ଆଉ ଲେଡ଼ିଜ୍ ହେଇଥିବ। ତେଣୁ ଆପଣ DDSରେ ମଧ୍ୟ ଆପଣଙ୍କର ଗାଈ ଆପଣ ଆଣିପାରିବେ। ଆଉ ଆପଣ PDE ଗୋଟେ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ପ୍ରମୋସନ୍ ଟୁ ଡାଇରୀ ଏଣ୍ଟରପ୍ରିନିୟର ସ୍କିମ୍ ଅଛି, ଯେଉଁଥିରେ ଆପଣଙ୍କର 2-4 ଗାଈ ମଧ୍ୟ ଆପଣ ରଖିପାରିବେ, ଯେଉଁଠିକି ଆପଣଙ୍କର ଇଣ୍ଟରେଷ୍ଟ ସବ୍ଭେନ୍ସନ୍ ରହୁଛି ଯଦି ଆପଣ ଠିକ୍ ଲୋନ୍ ସୁଝୁଥିବେ। ତେଣୁ ଆପଣ ଏଇ ଯେଉଁ ସରକାରଙ୍କ ସ୍କିମ୍ ଅଛି, DDS ହେଲା କି ଆପଣଙ୍କର PDE ହେଲା କି ଆପଣଙ୍କର କୋଅପରେଟିଭ୍ ଡିପାର୍ଟମେଣ୍ଟରେ, ଏବେ ତ ସରକାର କଲେଣି ଆପଣ କିସାନ କ୍ରେଡ଼ିଟ୍ କାର୍ଡ଼ ବା ଯେଉଁ ଲ୍ୟାମ୍ପସ୍ ମାଧ୍ୟମରେ ମଧ୍ୟ ଆପଣ ଏଗ୍ରିକଲଚର ଟାଉନ୍ ଲୋନ୍ ବୋଲି ଏଟାକୁ ଧରି ଦିଆହେଉଛି, ତେଣୁ ସେ ମାଧ୍ୟମରେ ମଧ୍ୟ ଆପଣ କିସାନ କ୍ରେଡ଼ିଟ୍ କାର୍ଡ଼ ଦେଖିକି ଆପଣଙ୍କର ଗୋଟେ ସ୍ମଲ୍ ଡାଇରୀ ଫାର୍ମ ଆପଣ ଆରମ୍ଭ କରିପାରିବେ। ଏବଂ ଯେତିକି ଆପଣ ଅଛି, ଆପଣ ଯେଉଁମାନେ ବି ମୋ କଥା ଶୁଣୁଛନ୍ତି, ଏଇଥିରେ ଆପଣ ନିକଟସ୍ଥ ଯେଉଁମାନେ ଆମର ଭେଟେନାରୀ ଡକ୍ଟର୍ସ ଅଛନ୍ତି, ଆମର ବ୍ଲକ୍ ଲେଭେଲ୍ରେ ଆମର ଆଡ଼ିସନାଲ୍ VS ଅଛନ୍ତି, BVO ମାନେ ଅଛନ୍ତି, ସବ୍ ଡିଭିଜନ୍ରେ SGPO ଅଛନ୍ତି, ତା ଛଡ଼ା ଆମର ବହୁତ ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଫଙ୍କସନ୍ ଗୋମିତ୍ରମାନେ ବି ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ଏଜୁକେଟ୍ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଭ୍ୟାକ୍ସିନ୍ କରୁଛନ୍ତି, ଲୋକଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଡିପାର୍ଟମେଣ୍ଟାଲ ପ୍ରୋଜେକ୍ଟକୁ ମନିଟର କରୁଛନ୍ତି। ଆମର PRI ମେମ୍ବର୍ସ ମାନେ ରହିଲେ କି ଆମର ବ୍ଲକ୍ରେ ଯେଉଁ ରହିଲେ, ଆପଣ ସେଇମାନଙ୍କ ସହିତ ସବୁବେଳେ ଯାଇ ମିଶି ଏହି ବିଷୟରେ ଡିସ୍କସନ୍ କରି ଏହି ସ୍କିମ୍ ବିଷୟରେ ଜାଣିକି ତାକୁ ଆପଣାନ୍ତୁ। ଏବଂ ମୁଁ ଆଶା କରିବି ଯେ ଆପଣ ଏଇଟାକୁ ଆଗେଇଲେ, ଏବଂ ଟିକେ ଆଉ ଗୋଟେ କଥା ହେଉଛି, ମୁଁ ଦେଖୁଛି କ'ଣ କି ଯେତେବେଳେ ଯେଉଁ କାମଟି ଆପଣ ନୂଆ କରୁଛନ୍ତି, କିଛି ବାଧାବିଘ୍ନ ବି ଆସିପାରେ, କିଛି ପ୍ରୋବ୍ଲେମ୍ ବି ଆସିପାରେ। ସେ ଆଜି ନୂଆ ମୁଁ କରିଛି ଆଜ୍ଞା, ମୁଁ ନୂଆ ଚାଲିଲେ ପିଲାଟି ଯେମିତି ପଡ଼ିଯାଏ, ପଡ଼ୁ ପଡ଼ୁ ସେ ଚାଲି ଶିଖେ, ସେମିତି ଯିଏ ଆରମ୍ଭ କରୁଛି ଗୋଟେ ଟ୍ରେଡ଼, ମୁଁ ଦେଖୁଛି ଲୋକମାନେ ଟିକେ ଗୋଟେ 2 ପ୍ରୋବ୍ଲେମ୍ ସମସ୍ୟା ଆସିଲେ କହୁଛନ୍ତି ନା ଏଇଟା ଠିକ୍ ନୁହେଁ, କିନ୍ତୁ ସମସ୍ୟାକୁ ସମାଧାନ କରି ତାକୁ ଯେତେ ଆପଣ କ୍ୟାପାସିଟି ବିଲ୍ଡ କରି ଚାଲିବେ, ସେତେ ୟା ବିଷୟରେ ଜାଣି ଜାଣି ଚାଲିବେ। ଏବଂ ହୁଏତ 2 ଗାଈ ଦେଇକି ଆପଣ 5,000-6,000 ଇନକମ୍ କରୁଥିଲେ, ହୁଏତ ଆପଣଙ୍କ ଛୁଆ ଯିଏ 10-15-20 ପିଲା ଦେଖୁଥିବ, ସିଏ ଦେଖିବ ତାଙ୍କ ଘରେ ଗାଈ ଫାର୍ମ ଅଛି, ସିଏ ହୁଏତ ଚିନ୍ତା କରିପାରେ ତା ୟଙ୍ଗ ଆସିଲେ ମୁଁ କେମିତି ଗୋଟେ 50 ଗାଈର ଗୋଟେ ବଡ଼ ଫାର୍ମ କରିବି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆମର ଅଛି, ଯେଉଁଥିରେ କି ସେମାନେ 30-50-60 ପର୍ଯ୍ୟନ୍ତ ଲୋନ୍ ନେଇ ସେ ଆପଣଙ୍କର ଲାକ୍ସ ଇନ୍ ଟର୍ମସ୍ ଅଫ୍ ଲାକ୍ସ ସେମାନେ ଛାଡ଼ ପାଇକି କରିପାରିବେ। ତେଣୁ ସବୁ ଡିପେଣ୍ଡ କରେ ଯେ ଆପଣମାନଙ୍କର ଇଚ୍ଛାଶକ୍ତି, ଯେ ମୁଁ ମୋ ପରିବାରର କେମିତି ଆର୍ଥିକ ଉନ୍ନତି କରିପାରିବି। ଆଉ ସରକାରୀ ଚାକିରି ପଛରେ ନ ଗୁଡ଼େଇ ଶିକ୍ଷିତ ବେକାର ଯୁବକମାନେ ଚାହିଁଲେ ମଧ୍ୟ ଏଟାକୁ ରିସର୍ଚ୍ଚ କରିପାରିବେ। ଏବଂ ଗାଁ ଗହଳିରେ ଯେଉଁ ମୋର ପରିବାର ଅଛନ୍ତି, ସ୍ମଲ୍ ଫାର୍ମର ଅଛନ୍ତି, ଏଗ୍ରିକଲଚର ଲେବର ଅଛନ୍ତି, ବା ଯେଉଁମାନେ ସ୍ମଲ୍ ବିଜନେସ୍ ଗାଁର କମ୍ୟୁନିଟି ଅଛନ୍ତି, ଡାଇରୀ ଫାର୍ମ ବା ଏଇ ଗୋପାଳନ ସ୍ମଲ୍ ଡାଇରୀ ଫାର୍ମ କରିକିରି ସେମାନେ ତାଙ୍କ ପରିବାରର ଆର୍ଥିକ ଉନ୍ନତି କରିପାରିବେ। ଏ ଦିଗରେ ଯଦି ଆପଣମାନଙ୍କର କିଛି ଆହୁରି ଜାଣିବାର ଥାଏ, ତାହେଲେ ଆପଣ ନିକଟସ୍ଥ ଯେଉଁ ଆମର ଭେଟେନାରୀ ଡିପାର୍ଟମେଣ୍ଟ ବା ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗର ଯେଉଁମାନେ ଅଛନ୍ତି, ଆମର VS ମାନେ ଅଛନ୍ତି, BVO ମାନେ ଅଛନ୍ତି, କି ଯିଏ ଅଛନ୍ତି ତାଙ୍କ ସହିତ ଟିକେ ଯୋଗସୂତ୍ର ରକ୍ଷା କରନ୍ତୁ। ଆପଣ ଟ୍ରେନିଂ ପ୍ରୋଗ୍ରାମ୍ସ ଆଟେଣ୍ଡ କରନ୍ତୁ, ଆସ୍ତେ ଆସ୍ତେ ଆପଣ ଫଡର କଲ୍ଟିଭେସନ୍ ବିଷୟରେ, ଡାଇରୀ ଫାର୍ମିଂ ବିଷୟରେ ଆପଣଙ୍କର କ୍ୟାପାସିଟିକୁ ବିଲ୍ଡ କରନ୍ତୁ, ଏବଂ ନିଜର ପରିବାରର ଭବିଷ୍ୟତକୁ ତିଆରି କରନ୍ତୁ, ନିଜର ଆର୍ଥିକ ଉନ୍ନତି କରନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଗାଈ ପାଳନ ବିଷୟରେ କିଛି ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।